ସଂସାରରୁ ପଳାଇ ଗଲା ଲୋ, ଏ ମା ମୋର। ମୋବାଇଲକୁ ଧରି ସ୍ତ୍ରୀ ଦେଖୁଛି ସ୍ୱାମୀର ଫଟୋ। ଏପଟେ ସ୍ୱାମୀକୁ ଦେଖି ଆଖିରୁ ଝରି ପଡୁଛି ଲୁହ। ଲୁଚେଇ ଲୁଚେଇ ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ମନେ ମନେ କହୁଛି, ଏଇ ତମେ ମୋତେ ଏମିତି ଏକା କରି କେମିତି ଛାଡ଼ି ଦେଇ ଚାଲି ଯାଇପାରିଲ? ମୁଁ ଏକା କେମିତି କ'ଣ କରିବି? କେମିତି ଜୀବନର ଏ ଲମ୍ବା ବାଟ ଚାଲିବି? କେମିତି ଛୁଆଙ୍କୁ ମଣିଷ କରିବି? ଏଇଆ ସବୁ ଭାବି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ସ୍ୱାମୀ ଆରପାରିକୁ ଚାଲିଗଲେ। ପରିବାର ପାଟିରେ ଦାନା ଦେବାକୁ କେହି ରହିଲେନି ରୋଜଗାରିଆ, ଯାହାଫଳରେ ଅସହାୟ ହୋଇପଡ଼ିଛି ପୁରା ପରିବାର। ଘର କେମିତି ଚଳିବ, କ'ଣ ଖାଇବେ, କ'ଣ ପିନ୍ଧିବେ, ପିଲା କେମିତି ପାଠ ପଢ଼ିବେ, ଏବେ ସେହି ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭଗବାନପୁର ଗାଁର ରୋଜାଲିନୀ କୁଣ୍ଡ। ଘରର ରୋଜଗାରିଆ ପୁଅର ମୃତ୍ୟୁ ପରେ ପୁରା ଘର ଉପରେ ଘୋଟି ଆସିଛି ଦୁଃଖର କଳା ବାଦଲ। ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ସ୍ତ୍ରୀ ଆଉ ଦୁଇ ପୁଅ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଭେଣ୍ଡିଆ ପୁଅକୁ ହରାଇ ମା ଆଖିରୁ ଯେମିତି ଲୁହ ଶୁଖୁନି, ଏକମାତ୍ର ରୋଜଗାରିଆ ପୁଅ ଆରପାରିକୁ ଚାଲିଯିବା ପରେ ମା ଆଖିରୁ ଶୁଖୁନି ଲୁହ। ସ୍ତ୍ରୀ ବି ବାହୁନି ବାହୁନି କାନ୍ଦୁଛି। ଏମିତି ସ୍ଥିତିରେ କ'ଣ କରିବେ? ସେପଟେ ଶୁଦ୍ଧିକ୍ରିୟା କରିବାକୁ ପାଖରେ ଟଙ୍କାଟିଏ ନଥିଲା। ସାଇ ପଡ଼ିଶାଙ୍କ ସାହାଯ୍ୟରେ ଶୁଦ୍ଧିକ୍ରିୟା ସରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭଗବାନପୁର ଗାଁର ବନମାଳୀ କୁଣ୍ଡଙ୍କ ପୁଅ ସୁରେଶ କୁଣ୍ଡ ରାଜ୍ୟ ବାହାରେ ଦାଦନ ଖଟନ୍ତି। ଯେଉଁ ଦି ପଇସା ମିଳୁଥିଲା, ବେଶ ହସଖୁସିରେ ଚଳିଯାଉଥିଲା ତେଲ ଲୁଣର ସଂସାର। ହେଲେ ସୁରେଶକୁ କ୍ୟାନ୍ସର ହେବା କଥା ଜାଣିବା ପରେ ସତେ ଯେମିତି ଦୁଃଖର କଳା ପାହାଡ଼ ଛିଡ଼ି ପଡ଼ିଥିଲା ଏହି ପରିବାର ଉପରେ। ଡିହବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ ମଧ୍ୟ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ସାରିଥିଲା। ଆଉ ଶେଷରେ ଡାକ୍ତରଖାନାରେ ସୁରେଶଙ୍କର ମୃତ୍ୟୁ ଘଟିଲା। ଏହାପରେ ପତ୍ନୀ, ଦୁଇ ପୁଅ ଓ ଶାଶୁ ଶ୍ୱଶୁରଙ୍କ ପେଟ ପାଇଁ ଦାନା ଯୋଗାଡ଼ ଏବେ ସାତ ସପନ ପାଲଟି ଯାଇଛି। ବୃଦ୍ଧ ପତ୍ରକୁ ଭାତ ପତ୍ର ଛାଡ଼ି ଦେଇକିରି ପଳେଇଗଲା। କେମିତି ସେ ଛୁଆ କ'ଣ ମଣିଷ ହେବେ, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ଗରମ ହେଇଗଲାଣି ବାଲୋ। ଛୋଟ ଛୁଆ, ଯେ କିଛି ଜାଣିନାହାନ୍ତି। ଈଶ୍ୱର ଏତେ ନିଦାରୁଣ କଲା। କେମିତି ପାଠ ପଢ଼ିବେ, କ'ଣ କରିବେ, କେମିତି ସେ ଛୁଆ ମଣିଷ ହେବେ? ଅସୁବିଧା କ'ଣ? ସ୍ୱାମୀ ଥିଲେ ଦୁବାଇରେ। ଦୁବାଇରେ ଥିଲେ, ତାଙ୍କର ହେଇଗଲା କ୍ୟାନ୍ସର। କ୍ୟାନ୍ସର ଆସିକି ମେଡ଼ିକାଲ ଆଣି ଆଡ଼ମିସନ୍ କଲି। ବହୁତ ପଇସା ସରିଗଲା, ହେଲେ କିନ୍ତୁ ସେ ଭଲ ହେଲେ ନାହିଁ। ଆଜିକି 8-9 ଦିନ ହେଲା ଡେଥ୍ ହେଇଗଲା ତାଙ୍କର। ମୁଁ ଛୋଟ ଛୁଆଙ୍କୁ କେମିତି କ'ଣ ଚଳେଇମି? ଶୁଦ୍ଧି କାମ ପାଇଁ ପାଞ୍ଚ ପଇସା ନାହିଁ। ଗାଁ ଲୋକ ଭାଇ ସବୁ ମିଶିକି ଦଉଛନ୍ତି ଖାଇବା ପିଇବାକୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଛୁଆ କେମିତି ଚଳିବେ ଟିକେ କ'ଣ ଚେଷ୍ଟା କରନ୍ତୁ। ଦୁଃଖର ଅନ୍ଧକାରରେ ଜର୍ଜରିତ ହେଉଥିବା ଏହି ପରିବାର ଆଖିରୁ ଝରି ପଡ଼ୁଥିବା ଲୁହ ଜଣାଉଛି ଯେ ଦୁଃଖର ଅସରନ୍ତି ଦୁନିଆ ଭିତରେ ସୁଖ ଯେମିତି ଏମାନଙ୍କୁ ପର କରିଦେଇଛି। ଏହି ପରିବାରର ଦୁଃଖ ଯିଏ ଦେଖୁଛି, ତାଙ୍କ ଆଖିରୁ ସମବେଦନାର ଲୁହ ଝରି ପଡ଼ୁଛି। ଏହି ପରିବାରର କରୁଣ କାହାଣୀ ଯାହା ଆଖିରେ ପଡ଼ୁଛି, ପାଟିରୁ ଆହା ପଦେ ବାହାରି ଆସୁଛି। ଦୁନିଆକୁ ଭଲ କରି ବୁଝିବା ଆଗରୁ ଏହି ଦୁଇ ଶିଶୁଙ୍କ ମୁଣ୍ଡ ଉପରୁ ବାପାର ହାତ ଉଠିଯାଇଛି। କୁହାଯାଏ, ବାପ ଥିଲେ ପୁଅ ସଭାରେ ହାରେନି। ହେଲେ ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇ ଏତେ ବଡ଼ ଦୁନିଆରେ ଆମେ କେମିତି ବଞ୍ଚିବୁ, ବୋଧେ ବିଧାତାକୁ ପ୍ରଶ୍ନ କରୁଛି ଏହି ବାଳକଙ୍କ ଦୁଇ ନିରୀହ ଆଖି। ହେଲେ ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇ ଏତେ ବଡ଼ ଦୁନିଆରେ ଆମେ କେମିତି ବଞ୍ଚିବୁ, ବୋଧେ ବିଧାତାକୁ ପ୍ରଶ୍ନ କରୁଛନ୍ତି ଏଇ ଦୁଇଟି ନିରୀହ ଆଖି। ଅନ୍ୟପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ରାଜନଗର ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ କଥା ହେଲା, ସେ ତ ବାହାରେ ଦାଦନ ଖଟୁଥିଲେ। ଯାହା ଯେତିକି ପଇସା ରୋଜଗାର କରି ରଖିଥିଲେ, ତାଙ୍କର କ୍ୟାନ୍ସରରେ ପୀଡ଼ିତ ହେବା ପରେ ଟ୍ରିଟମେଣ୍ଟରେ ସବୁ ପଇସା ସରିଗଲା। ବର୍ତ୍ତମାନ ତାଙ୍କ ଘର ପରିବାରର ମାନେ ଏମିତି ପରିସ୍ଥିତି, ତାଙ୍କର ଶୁଦ୍ଧି କର୍ମ କରିବା ପାଇଁ ବି ପଇସା ତାଙ୍କ ପାଖରେ ନାହିଁ। ଗାଁରୁ ଲୋକମାନଙ୍କ ପାଖରୁ ମାଗି, ତାଙ୍କର ଭାଇ ବନ୍ଧୁ ଯେ ଆମେ ଅଛୁ, କିଛି ସାହାଯ୍ୟ କରି ସେସବୁ କାମ ଧୀରେ ଧୀରେ ହେଉଛି। ମୁଖ୍ୟ କଥା ହେଲା, ଘର ପରିବାର ଚଳିବା ପାଇଁ ସେ ଥିଲେ ପରିବାରର ମେରୁଦଣ୍ଡ। ଆର୍ଥିକ ସ୍ଥିତିକୁ ସେ ହିଁ ସମ୍ଭାଳୁଥିଲେ। ଛୋଟ ଛୋଟ ପିଲା ଦୁଇ ଜଣ, ତାଙ୍କର ଭବିଷ୍ୟତ ହେଉଛି ମୁଖ୍ୟ ଜିନିଷ। କ'ଣ କେମିତି କରି ସେମାନେ ପାଠ ପଢ଼ିବେ, କେମିତି ଦି ଓଳି ତିନି ମୁଠା ଖାଇବେ, ଏଇସବୁ କଥା। ସରକାରଙ୍କୁ ଏତିକି ଗୁହାରି କରିବୁ, ସରକାରଙ୍କ ଦ୍ୱାରା ଯାହା ବି ସମ୍ଭବ ତାଙ୍କ ପରିବାର ପାଇଁ ଯେତିକି ବି ସାହାଯ୍ୟ କରିପାରିବେ ସରକାର କଲେ, ଆମେ ଗାଁବାସୀ ଆଉ ତାଙ୍କ ପରିବାର ସରକାରଙ୍କ ନିକଟରେ। ନିଶ୍ଚିତ ଭାବରେ ଚିରଉପକୃତ ହେବେ। ଆକ୍ଚୁଆଲି ଆମକୁ ତ ସୂଚନା ଏବେ ପ୍ରାପ୍ତ ହେଲା, ଆଉ ତା ବିଷୟରେ ମୁଁ ସଠିକ୍ ରୂପେ ଭଲ ଭାବରେ ତଦନ୍ତ କରିକି ରେଭିନ୍ୟୁ ମାନେ ଇନ୍ସପେକ୍ଟର ଥ୍ରୁରେ ବି ଇଭେନ୍ ଯଦି ଆବଶ୍ୟକ ପଡ଼ିଲା, ଆମର ଡିଷ୍ଟ୍ରିକ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ଯେମିତିକି ମାନନୀୟ କଲେକ୍ଟର ସାର୍ଙ୍କୁ ଜଣେଇକି, ଯଦି ହେବ ମୁଁ ମୋ ଲେବୁଲରେ ରେଡ଼୍ କ୍ରସ୍ ପାଇଁ ମୁଁ କଥା ହେବି। ପାଞ୍ଚ ପ୍ରାଣୀ କୁଟୁମ୍ବ କିପରି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ ଦିନ କାଟୁଥିବା ବେଳେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।